ବଡ଼ିଚଢ଼େଇ ଓ ଠେକୁଆ। ପରିବେଷଣ ଶିବାଶିଷ ମହାନ୍ତି। ଦିନକର କଥା, ଖରାଦିନେ ଗୋଟିଏ ବଣି ଚଢ଼େଇ ଏକ ବଡ଼ ଗଛର ଫାଙ୍କା ଡାଳରେ ରହୁଥିଲା। ଏହା ଏକ ନିରାପଦ ସ୍ଥାନ ଥିଲା। କିଛି ଦିନ ପରେ ସେ ପକ୍ଷୀକୁ ଲାଗିଲା ଯେ ଏହି ଗଛର ଆଖପାଖରେ କିଛି ବି ଖାଇବାକୁ ମିଳିବନି। ଏଥିପାଇଁ ସେ ପାଖରେ ଥିବା ଗହମ କ୍ଷେତକୁ ଚାଲିଗଲା। ସେଠାରେ ବହୁତ ଗୁଡ଼ିଏ ଗହମର ଦାନା ପଡ଼ିଥିଲା। ବଣି ଚଢ଼େଇ ସେଠାରେ ରହି ବହୁତ ଖାଦ୍ୟ ଖାଇବାକୁ ଲାଗିଲା। ସେ ନିଜର ନୂଆ ଘରେ ଅତ୍ୟନ୍ତ ଖୁସି ଓ ସନ୍ତୋଷ ଅନୁଭବ କରୁଥିଲା। ଇତିମଧ୍ୟରେ ଗୋଟିଏ ଠେକୁଆ ନିଜ ପାଇଁ ଘର ଖୋଜୁଥିଲା। ସେ ଗଛର ଫାଙ୍କା ଡାଳଟିକୁ ଦେଖିଲା। ଏହା ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ଠିକ୍ ରହିବ, ଏହା ଭାବି ସେ ସେହି ଘରେ ପଶି ରହିବାକୁ ଲାଗିଲା। କିଛି ମାସ ପରେ ଋତୁ ବଦଳିଗଲା। ଥଣ୍ଡା ପବନ ବହିବାକୁ ଲାଗିଲା ଓ ବଣି ଚଢ଼େଇ ଫାଙ୍କା ବିଲରେ ଥଣ୍ଡାରୁ ଥରିବାକୁ ଲାଗିଲା। ତାର ନିଜ ପୁରୁଣା ଘର କଥା ମନେ ପଡ଼ିଲା। ଗଛ ଡାଳର ଫାଙ୍କା ଜାଗାରେ ତାର ଆରାମଦାୟକ ଘର ଥିଲା। ସେ ସେଠାରେ ଥଣ୍ଡା ଦିନଗୁଡ଼ିକ ରହିବାକୁ ଭାବିଲା। ବିଲରେ ଦାନା ଖାଇ ଖାଇ ବଳୁଆ ଓ ମୋଟା ହୋଇଯାଇଥିଲା। ଏଥିପାଇଁ କିଛି ଦିନ ପର୍ଯ୍ୟନ୍ତ ବଣି ଚଢ଼େଇ ଖାଦ୍ୟ ନ ଖାଇ ରହିପାରିଥାନ୍ତା। ସେ ଶୀଘ୍ର ଶୀଘ୍ର ନିଜର ପୁରୁଣା ଘର ପାଖରେ ପହଞ୍ଚିଲା। ହେଲେ ଗୋଟିଏ ଠେକୁଆକୁ ସେଠାରେ ରହିବାର ଦେଖିଲା। ତୁମେ ଏଠାରେ କ'ଣ କରୁଛ? ଏହା ମୋ ଘର, ତୁମକୁ ଜଣା ଅଛି ଯେ ଏହି ଜାଗାକୁ ପ୍ରଥମେ ମୁଁ ଖୋଜିଥିଲି। ମୁଁ ଏଠାରେ କେତେ ମାସ ରହିଛି, ତୁମର ଏଠାରେ କୌଣସି କାମ ନାହିଁ, ତୁମେ ଏଠାରୁ ଶୀଘ୍ର ଚାଲିଯାଅ, ଚଢ଼େଇ କହିଲା। ଠେକୁଆ ରାଗି କରି କହିଲା, ତୁମେ କ'ଣ କହୁଅଛ? ଏହା ତୁମର ଘର ଅଟେ? ଯେଉଁ ସମୟରେ ମୁଁ ନିଜ ପାଇଁ ଜାଗା ଖୋଜୁଥିଲି ସେ ସମୟରେ ମୁଁ ଏହାକୁ ଖାଲି ପାଇଥିଲି, ଏହି କାରଣରୁ ମୁଁ ଏଠାକୁ ଆସିଥିଲି। ଏବେ ଏହା ମୋ ଘର, ଏଥିପାଇଁ ତୁମେ ଯେଉଁଠାରୁ ଆସିଛ ସେଇଠାକୁ ଚାଲିଯାଅ। ବଣି ଚଢ଼େଇ ଏହା ମାନିବାକୁ ପ୍ରସ୍ତୁତ ନଥିଲା। ଦୁଇ ଜଣଙ୍କ ମଧ୍ୟରେ ବହୁତ ସମୟ ଧରି ଝଗଡ଼ା ହେବାକୁ ଲାଗିଲା। ଏହି ଝଗଡ଼ାର କୌଣସି ଶେଷ ଦେଖାଯାଉନଥିଲା। ଏହି କାରଣରୁ ଠେକୁଆ କହିଲା, ଗଙ୍ଗା କୂଳରେ ଗୋଟିଏ ଚତୁର ଓ ବୁଢ଼ୀ ବିଲେଇ ରହୁଛି, ସେ ଆମର ଝଗଡ଼ା ତୁଟାଇବାରେ ସାହାଯ୍ୟ କରିବେ, ତେଣୁ ଚାଲ ତା ପାଖକୁ ଯାଇ ସମାଧାନ କରିନେବା। ଚଢ଼େଇ କହିଲା, ହେଲେ ସେ ଗୋଟିଏ ବିଲେଇ, ମୋତେ ଏହି ଶିକ୍ଷା ଦିଆଯାଇଛି ଯେ ବିଲେଇମାନଙ୍କୁ କେବେ ହେଲେ ବିଶ୍ୱାସ ନ କରିବାକୁ, କିନ୍ତୁ ସେ ବିଲେଇ ଅଲଗା ପ୍ରକାରର ଅଟେ, ସେ ବହୁତ ଚତୁର ଓ ସଚ୍ଚୋଟ ବିଲେଇ, ସେ ଆମର କୌଣସି କ୍ଷତି କରିବ ନାହିଁ। ଦୁଇ ପଶୁପକ୍ଷୀ ଯିବାକୁ ବାହାରିଲେ ଓ ଶୀଘ୍ର ବିଲେଇ ପାଖରେ ପହଞ୍ଚିଗଲେ, ଯେଉଁଠାରେ ସେ ବସି ଧ୍ୟାନ କରୁଥିଲା। ଦୁଇ ଜଣ ଦୂରରୁ ବିଲେଇକୁ ପ୍ରଣାମ ଜଣାଇଲେ। ବିଲେଇ ଭାରି ଚତୁର ଥିଲା। ଦୁଇ ପଶୁପକ୍ଷୀଙ୍କୁ ଦେଖି ତା ଆଖିରେ ଆଶା ଭରିଗଲା। ସେ ମଧୁର କଣ୍ଠରେ ପଚାରିଲା, ତୁମକୁ କ'ଣ ଦରକାର? ଠେକୁଆ ଉତ୍ତର ଦେଲା, ଆମର ଗୋଟିଏ ସମସ୍ୟା ଅଛି, ତାହାକୁ ସମାଧାନ କରିବାକୁ ଆମେ ତୁମର ଚତୁରତାର ସାହାଯ୍ୟ ନେବାକୁ ଚାହୁଁଛୁ। ମୋର ଅତି ନିକଟକୁ ଆସ, ଯାହାଦ୍ୱାରା କି ମୋତେ ଭଲ ଭାବରେ ଦେଖା ଓ ଶୁଣାଯାଇପାରିବ। ମୁଁ ବୁଢ଼ୀ ହୋଇଗଲିଣି ଏବଂ ଦୂରରୁ ଦେଖି ଶୁଣିପାରୁନାହିଁ। ବଣି ଚଢ଼େଇ ପାଖକୁ ଯିବାକୁ ଭୟ କରୁଥିଲା, କିନ୍ତୁ ଠେକୁଆ ଭୟ କଲା ନାହିଁ। ତାପରେ ଦୁଇ ଜଣ ତା ପାଖକୁ ଚାଲିଗଲେ। ଯେପରି ସେମାନେ ପାଖକୁ ଆସିଲେ ବିଲେଇଟି ଧାଇଁ ଯାଇ ଦୁଇ ଜଣଙ୍କୁ ଧରିନେଲା ଓ ଖାଇଦେଲା। ବିଚରା ବଣି ଚଢ଼େଇ ଓ ଠେକୁଆ ଦୁଇ ଜଣ ମରିଗଲେ, କାରଣ ସେମାନଙ୍କୁ ଜଣାନଥିଲା ଯେ ବିଲେଇ କେବେ ହେଲେ ନିଜର ପ୍ରକୃତି ବଦଳାଏ ନାହିଁ, ହୁଏତ ସେ ନିଜର ରୂପ କେତେଥର ବି ବଦଳାଉ।